ମାଙ୍କ ମହାନବମୀ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ଗଗନ ପବନ ଚାଲିଛି ଦଶଭୁଜାଙ୍କ ଆରାଧନା ମଣ୍ଡପରେ ମହାମାୟାଙ୍କ ଅପରାଜିତା ପୂଜା ଚଣ୍ଡୀପାଠ କୁମାରୀ ପୂଜା ଆଦି କରାଯାଇଛି। କୋଲକାତାରେ ଦୁର୍ଗାପୂଜାର ପ୍ରମୁଖ ଆକର୍ଷଣ ସାଜିଛି ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ମେଢ। ଫିଲ୍ମ କାନ୍ତାରା ଥିମ୍ରେ ପୂଜା ପେଣ୍ଡାଲ, ଯେଉଁଆଡ଼େ ଚାହିଁବେ ସବୁଥିରେ କାନ୍ତାରା। ଏହାସହ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା ଭଳି ବିଷୟବସ୍ତୁ ଉପରେ ଯେମିତି ଦକ୍ଷିଣ ଭାରତୀୟ ଫିଲ୍ମ କାନ୍ତାରା ପର୍ଯ୍ୟବେଶିତ, ଠିକ୍ ସେମିତି ପେଣ୍ଡାଲରେ ପରିବେଶ ସୁରକ୍ଷା ନେଇ ଦିଆଯାଇଛି ବାର୍ତ୍ତା। ଯାହା ଆପଣ କଳ୍ପନା କରିନଥିବେ ଏଠାରେ ତାହା ଦେଖିବାକୁ ପାଇବେ। ଆଖୁବୁଦା, କଦଳୀ ଗଛ, ତାଳପତ୍ର, ନଡ଼ିଆ, ପ୍ରକୃତି କୂଳରେ ବଢ଼ୁଥିବା ଆଦିବାସୀଙ୍କ ଚଳନୀର ନିଚ୍ଛକ ପ୍ରତିଫଳନ ଦେଖିବାକୁ ମିଳିଛି ଏଠି। ମାଙ୍କ ଦର୍ଶନ ସହ ପେଣ୍ଡାଲ ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼। ଦିଲ୍ଲୀରେ ଉତ୍କଳ ଦୁର୍ଗାପୂଜା କମିଟି ପକ୍ଷରୁ ଶାହାପୁର ଯାର୍ଡ ସାଉଥ ଦିଲ୍ଲୀ ତ୍ରିକୋଣା ପାର୍କରେ ମା ଜଗତ ଜନନୀଙ୍କର ଚାଲିଛି ପୂଜା ଅର୍ଚ୍ଚନା। 22 ବର୍ଷ ଧରି ଏଠାରେ ଓଡ଼ିଆ ଲୋକମାନେ ଏକତ୍ରିତ ହୋଇ କରୁଛନ୍ତି ପୂଜା ଅର୍ଚ୍ଚନା। କେବଳ ପ୍ରଥମ ଦିନରେ ବାହାର ରାଜ୍ୟର ଲୋକମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ବେଳେ ଅନ୍ୟ ଦିନମାନଙ୍କରେ ଓଡ଼ିଆ କାର୍ଯ୍ୟକ୍ରମ ହୋଇଥାଏ। ପେଣ୍ଡାଲଟି ବହୁତ ଭଲ ଲାଗିଲା, କାରଣ ଏଟା ଆଦିବାସୀ ମାନେ ଯେମିତି ଚଳୁଥିଲେ ତାଙ୍କର ଇଏକୁ ବେସ୍ କରିକି ଜିନିଷଟା ହେଇଛି। ସେମାନେ ଯାହା ବ୍ୟବହାର କରୁଥିଲେ ମାନେ କମ୍, ଯେଉଁଟା ଆମର ୟୁଟିଲାଇଜ ଯେଉଁ ଜିନିଷ ମାନେ ବ୍ୟବହାର କରିକି ସେଇ ଜିନିଷ ସେମାନେ ଯାହା ବ୍ୟବହାର କରୁଥିଲେ ସେଇ ଜିନିଷକୁ ବି ବ୍ୟବହାର କରିକି ସେ ଜିନିଷଟାକୁ ସଜାଇଛନ୍ତି। ବହୁତ ଭଲ ଲାଗୁଛି। ଦିଲ୍ଲୀ ପ୍ରଦେଶର ପ୍ରଥମ ଓଡ଼ିଆ ଦୁର୍ଗାପୂଜା ଭାବେ ଆମେ 22 ବର୍ଷ ହେଲା ଷ୍ଟାର୍ଟ କରିଥିଲୁ 2002 ମସିହାରେ। ବର୍ତ୍ତମାନ ସୁଦ୍ଧା ଚାଲିଛି ଆଉ ଏଠି ଓଡ଼ିଶାର ରୀତିରିବାଜ ହିସାବରେ ଆମେ ମାନେ ପୂଜାପାଠ କରୁ ଆଉ ଓଡ଼ିଶାରୁ ବିଶେଷ କରି ପଣ୍ଡିତମାନେ ଆସିଛନ୍ତି ଆମର ପୁରୀରୁ। ସ୍ୱତନ୍ତ୍ର ଓଡ଼ିଆର ଯେମିତି ଭାବଭଙ୍ଗୀରେ ପୂଜା କରାଯାଏ ସେହି ହିସାବରେ ଆମର ପୂଜା କରାଯାଏ ଆଉ ଓଡ଼ିଶାରୁ ପ୍ରତ୍ୟେକ ବର୍ଷ କଳାକାରମାନେ ଆସନ୍ତି ଏଠାରେ ନୃତ୍ୟ ଗୀତ ଇତ୍ୟାଦି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ହୁଏ। କିନ୍ତୁ ଏ ବର୍ଷ ବି ସେଇଭଳି ଓଡ଼ିଶାରୁ ଆସିଛନ୍ତି ଆମର କଳାକାର, କାଲି ଆସିଥିଲେ, ପହରଦିନ ବି ଥିଲା। ତ ବଚପନ ସେ ଦେଖିଥିବ ଆଇ ମୁଝେ ବହୁତ ଖୁସି ହେ କି ୟହାଁ ପେ ଦୁର୍ଗା ପୂଜା ହୋତି ହେ ମେରେ ଘର କେ ପାସ ତୋ ମୈଁ ବହୁତ ଏଞ୍ଜୟ କରତି ହୁଁ ଔର ଅପନେ। ଆପ ବେସେ କହାଁ ସେ ହେ? ମୈଁ ବେସେ ବିହାର ସେ ହୁଁ, ଲେକିନ ମୁଝେ ୟେ ୱାଲା କଲଚର ବହୁତ ପସନ୍ଦ ହେ କି ମୈଁ ୟହାଁ ଆଉ ପଣ୍ଡାଲୋ ମେ ଯାଉଁ, ଭଣ୍ଡାରା ଖାଉଁ ଔର ପ୍ରସାଦ ମହାପ୍ରସାଦ ମିଲେ ମୁଝେ। ସୁରତରେ ଦୁର୍ଗା ପୂଜାର ନିଆରା ଅନ୍ଦାଜ। ପ୍ରବାସୀ ଓଡ଼ିଆ କିନ୍ନରମାନେ ପାଳିଛନ୍ତି ନବରାତ୍ରି ପୂଜା। ରୋଜଗାର ଏବଂ ପରିବାରର ସୁଖ ଶାନ୍ତି ପାଇଁ ନବରାତ୍ରିର 9 ଦିନ ଉପବାସରେ ରହି ହୋମାଗ୍ନିରେ ଆହୁତି ଦେଇ ମାଙ୍କୁ ଆରାଧନା କରିଛନ୍ତି। ଲୋକଙ୍କ ବିଶ୍ୱାସ ଏହି କିନ୍ନରଙ୍କ ଆଶୀର୍ବାଦରୁ ନିସନ୍ତାନରୁ ମୁକ୍ତି ମିଳିଥାଏ, ଘରେ ଶାନ୍ତି ଓ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଉତ୍କଳ ଟ୍ରଷ୍ଟ ପକ୍ଷରୁ ୱିଟିଫିଲ୍ଡ ବାଙ୍ଗାଲୋରରେ ଧୁମଧାମରେ ପାଳନ କରାଯାଇଛି ମା ଦୁର୍ଗାଙ୍କ ପୂଜା। ଗତ 2 ବର୍ଷ ଧରି ପାଳନ ହୋଇ ଆସୁଛି ଏହି ପୂଜା। ପୂଜାର ମୁଖ୍ୟ ଆକର୍ଷଣ ରହିଛି ପୂଜା। ହର ସାଲ ୟହାଁ ପେ ହବନ କରତି ହୁଁ 9 ଦିନ କା ଯୋ ମେରା ଦାତା ହେ ଯୋ ମେରା ପେଡ଼ ଭରତା ହେ ଜିତା ମେରା ସୁରତ କେ ଜିତେ ହିଜଡ଼େ ହେ ସବକା ପେଡ଼ ଭରତେ ଜିତା ସୁରତ ମେ ମେରା ଦାତା ହେ ଅଲ ଇଣ୍ଡିଆ ମେରା ଦାତା ହେ ଇନକେ ଲିଏ ଆମାରା ଇନକେ ଘର କେ ବଚ୍ଚୋ କେ ଲିଏ ଇନକେ ପରିବାର କେ ଲିଏ ଇନକେ ଶାନ୍ତ ସୁବହ କେ ଲିଏ ଇନକେ ଖୁବ କମାନେ କେ ଲିଏ ଆମେ ଇନକେ ଲିଏ ହବନ କରତେ ଓ ବଚ୍ଚେ ଖୁସ ରହେ ମେ ଦାତା ଖୁସ ରହେ ଔର ଆମକୁ ଜିନ୍ଦେଗି ଆମାରା ଇନକେ ସେ ଆମର ପେଡ଼ ଭରତା ଆମେ ଇନକେ ଲିଏ ଦୁଆ କରତେ ହେ ସମସ୍ତଙ୍କ ପାଇଁ ଆମେ ଆଶୀର୍ବାଦ କରୁଛୁ ଆମର ସେଥିପାଇଁ ଆମେ ହୋମ ଯଜ୍ଞ ସବୁ ରହୁଛୁ। ଅଲ୍ ଇଣ୍ଡିଆ ଆମର ଯେଉଁ ଯଜମାନ ଅଛନ୍ତି ଆମର ଯେଉଁ ଯଜମାନ ଅଛନ୍ତି ଯିଏ ଆମର ପେଟ ପାଳୁଛନ୍ତି ତାଙ୍କ ପାଇଁ ଆମେ ମନସ୍କାମନା ତାଙ୍କ ଆମର ପୂରଣ କରୁଛୁ। ପ୍ରଥମ ଶୈଳପୁତ୍ରୀ ଚ ଦ୍ୱିତୀୟ ବ୍ରହ୍ମଚାରୀ ତୃତୀୟ ସ୍କନ୍ଦ ମାତେତି ଏମିତି 9 ଦିନ ଯାଏ ଗୋଟେ ଗୋଟେ ଦେବୀଙ୍କ ନାଁ ଧରିକିରି 108 ନାକେ ଆହୁତି ଦିଆଯାଉଅଛି। ଆଉ ସାଥିରେ ମାଆ ମଙ୍ଗଳା, ତା ସହିତ ଅମ୍ବାଜୀ, ତାଙ୍କ ସହିତ ବହୁଚରୀ ଦେବୀ, ତାଙ୍କ ସହିତ ମେଲଡ଼ି ମାତା, ଘରେଷ୍ଠ ଇତ୍ୟାଦି ସର୍ବଦେବାଦେବୀକି ଆହ୍ୱାନ କରିକିରି ଏଠି ଡକାଯାଉଛି। କେବଳ ଦେଶ ନୁହେଁ, ବିଦେଶରେ ବି ଦୁର୍ଗା ପୂଜାର ଧୁମ୍। ସ୍କଟଲ୍ୟାଣ୍ଡରେ ଦୁର୍ଗା ପୂଜା କରିଛନ୍ତି ପ୍ରବାସୀ ଭାରତୀୟ, ଘଣ୍ଟ ଘଣ୍ଟା ସାଙ୍ଗକୁ ପାରମ୍ପରିକ ବାଦ୍ୟରେ ପ୍ରକମ୍ପିତ ହେଉଛି ମଣ୍ଡପ। ମହାନବମୀ
महामायांक महानवमी पूजा पेंडाल रे भक्तंक नाही नथिबा समागम झलसुची मंडप मांक दिव्य दर्शन पई गहळी चहळी कोलकाता रु कविता स्वाईंक सह नुआदिल्ली रु गगन बिश्वाल बेंगालुरु रु हिमांशु शेखर महंती सूरत रु राजेश पाढ़ी एवं स्कॉटलैंड रु के स्वप्नारानी को रिपोर्ट अर्गस न्यूज। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।